ବର୍ତ୍ତମାନ ଆମେ ଆଲୋଚନା କରିବା ପାଇଁ ଯାଉଛେ ଛାତ୍ର ଜୀବନର ସବୁଠାରୁ ବଡ଼ ଭୁଲ। ସେ ହେଉଛି ଭଲ ପାଇବା ବା ଲଭ୍। ଏହି ଶବ୍ଦଟି ସଂସ୍କୃତର ପରମ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ଜୀବନର ଶ୍ରେଷ୍ଠ ଅନୁଭୂତି। ଆଶା କରେ ଆପଣମାନେ ଏହାକୁ ଅତି ଧୈର୍ଯ୍ୟର ସହିତ ଶୁଣିବେ। ସାଧାରଣତଃ ସମସ୍ତ ଯୁବପିଢ଼ି ଏହି ଶ୍ରେଷ୍ଠ ଅନୁଭୂତି ପାଇବା ପାଇଁ ଇଚ୍ଛୁକ ଅଟନ୍ତି ଏବଂ ପ୍ରାୟତଃ ସମସ୍ତେ ମଧ୍ୟ ଆଂଶିକ ଭାବରେ ଏହି ଅନୁଭୂତିକୁ ପାଇଛନ୍ତି। ଭଲ ପାଇବାଟା ଆଦୌ ଖରାପ କଥା ନୁହେଁ, କିନ୍ତୁ ସେହି କ୍ଷଣିକ ଆନନ୍ଦ ପାଇଁ ଆମର ଭବିଷ୍ୟତକୁ ଅନ୍ଧକାର କରିଦେବାଟା ହିଁ ଭୁଲ, ଯାହା ଯୋଗୁଁ ହିଁ ଭବିଷ୍ୟତରେ ହୁଏତ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଧିକାଂଶ ଲଭ୍ରେ ପ୍ରେମ, ବିରହ, ବିଚ୍ଛେଦ ଦେଖାଯାଉଛି। ଏହାର ଅନ୍ୟତମ କାରଣ ହେଉଛି ଆମେ ଆମ ନିଜର କର୍ତ୍ତବ୍ୟର ଅବହେଳା କରିବା। ବର୍ତ୍ତମାନ ସମୟରେ ଆମର ମୁଖ୍ୟ କାମ ହେଉଛି ପାଠ ପଢ଼ିବା, କିପରି ଆଗକୁ ବଢ଼ିବା ସେ ସମ୍ପର୍କରେ ଚିନ୍ତା କରିବା, କିନ୍ତୁ ଆମେ ସମସ୍ତେ ଏହି କ୍ଷଣିକ ସୁଖ ପାଇଁ ଆମର କର୍ତ୍ତବ୍ୟରେ ଅବହେଳା କରୁଛେ। ଆମେ ସମସ୍ତେ ପ୍ରେମ କରିବା ପୂର୍ବରୁ ସମସ୍ତେ ଭାବିବା ଉଚିତ ଯେ ଆମେ ଯାହା କରୁଛେ କ'ଣ ଠିକ୍ କରୁଛେ କି? କ'ଣ ଆମର ବାପା ମା ଏଥିପାଇଁ ଆମକୁ ପାଠ ପଢ଼ାଉଛନ୍ତି? ଏଇଟା କ'ଣ ଭଲ ପାଇବା ପାଇଁ ଉପଯୁକ୍ତ ସମୟ? ଏହି କଥାକୁ ନିଜେ ନିଜ ମନର ଭିତରେ ପଚାରନ୍ତୁ ଏବଂ ଏହାର ଆନ୍ସର ଖୋଜିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆମ୍ଭେମାନେ ସମସ୍ତେ ଜାଣତରେ କିମ୍ବା ଅଜାଣତରେ ଏସବୁରେ ଆମର ଅତି ମୂଲ୍ୟବାନ ସମୟ ଅତିବାହିତ କରି ନିଜର ଭବିଷ୍ୟତକୁ ଅନ୍ଧକାର କରୁଛେ। ତେଣୁ ଏହି ମୁହୂର୍ତ୍ତରୁ ସେସବୁକୁ ଛାଡ଼ି ଆମେ ଆମର ପାଠପଢ଼ା ସହିତ ଭବିଷ୍ୟତ ଉପରେ ଚିନ୍ତା କରିବା ଉଚିତ। ଅନେକ ଭଲ ଭଲ ଛାତ୍ରଛାତ୍ରୀ ମଧ୍ୟ ଏସବୁରେ ପଢ଼ି